ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁଦିନ ଓଡ଼ିଆ ସ୍ୱାମୀମାନଙ୍କର ଲାଇଫ୍ ଇନ୍ସୁରାନ୍ସ ରିନ୍ୟୁ ହୁଏ, ମାନେ ଆମର ପବିତ୍ର ସାବିତ୍ରୀ ବ୍ରତ। ଆଉ ଆମେ ବି ପୁରା ସଜବାଜ ହେଇ ବାହାରିଲୁ ଆମ ସ୍ୱାମୀଙ୍କ ଆୟୁଷ ବଢ଼େଇବା ପାଇଁ ମନ୍ଦିର। ବାପରେ ବାପ, ମନ୍ଦିରରେ ଯାହା ଭିଡ଼! ମନ୍ଦିର କଣ ଥିଲା ସେଇଟା, ପୁରା ରଥଯାତ୍ରାର ଛୋଟ ସଂସ୍କରଣ। ଲୋକଙ୍କ ଭିଡ଼ ଦେଖି ମୋ ମୁଣ୍ଡ ଏମିତି ଫେରନ୍ତା ଚକ୍କର ଖାଇଲା ଯେ ମୁଁ ଭାବିଲି, ହେ ଭଗବାନ, ସ୍ୱାମୀଙ୍କ ଆୟୁଷ ବଢୁ କି ନ ବଢୁ, ଏ ଭିଡ଼ ଦେଖି ମୋ ଆୟୁଷ ପକ୍କା 2 ବର୍ଷ କମିଗଲାଣି। ଏମିତି ଲାଗୁଥିଲା ଯେମିତି ସବୁ ସାବିତ୍ରୀ ଆଜି ଗୋଟିଏ ଦିନରେ ହିଁ ଯମରାଜଙ୍କ ସହ ଫାଇନାଲ ଫାଇଟ୍ କରିବାକୁ ଓହ୍ଲେଇ ପଡ଼ିଛନ୍ତି। ହେଲେ ଆମେ ବି ଓଡ଼ିଆ ନାରୀ, ଯାହା ବି ହେଇଯାଉ ପୂଜା ନକରି ତ ମୋଟେ ଫେରିବୁନି। ଶାଢ଼ୀ କାନିକୁ ଅଣ୍ଟାରେ ଭିଡ଼ିଲି, ହାତରେ ପୂଜା ଥାଳିକୁ ଏମିତି ଜାବୁଡ଼ି ଧରିଲି ଯେମିତି କମାଣ୍ଡୋମାନେ ବନ୍ଧୁକ ଧରନ୍ତି। ତାପରେ ଭିଡ଼କୁ ଚିରି ଚିରି, କାହାକୁ କାନ୍ଧରେ ତ କାହାକୁ କହୁଣୀରେ ପେଲି ପେଲି ଶେଷରେ ପୂଜାଟା ସାରିଦେଲୁ। ସତ କହୁଛି ସାଙ୍ଗମାନେ, ପୂଜା ସରିଲା ବେଳକୁ ଲାଗୁଥିଲା ମୁଁ କେଉଁ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିକି ଆସିଛି। ଏପଟେ ଆମ ଦେବତା, ମାନେ ମୋ ଶ୍ରୀ ଶ୍ରୀ 1008 ସ୍ୱାମୀ ପ୍ରଭୁ, ବାହାରେ ଖରାରେ ସିଝି ସିଝି ପୁରା ଆଳୁ ସିଝା ବନି ଯାଇଥିଲେ। ତାଙ୍କ ମୁହଁ ଦେଖିଲେ ଲାଗୁଥିଲା ସେ ମନେ ମନେ କହୁଛନ୍ତି, ମୋ ଆୟୁଷ ନ ବଢିଲେ ବି ଚଳିବ, ମୋତେ ପ୍ରଥମେ ଏଠୁ ମୁକ୍ତି ଦିଅ। ତାପରେ ଆମେ କଷ୍ଟେ ମଷ୍ଟେ ଘରକୁ ବାହାରିଲୁ। ଘରେ ପହଞ୍ଚି ଫ୍ୟାନଟାକୁ ଫୁଲ୍ ସ୍ପିଡରେ ଚଲେଇଲୁ। ତାପରେ ତାଙ୍କୁ ସରକାରୀ ନିୟମ ଅନୁସାରେ ପୂଜା କଲି ଆଉ ଗୋଡ଼ ତଳେ ମୁଣ୍ଡିଆଟେ ମାରିଲି। ଆହା, ବର୍ଷକୁ ମାତ୍ର ଏଇ ଗୋଟିଏ ଦିନ ତ ଏ ସୁଯୋଗ ମିଳେ, ଯେତେବେଳେ ସ୍ୱାମୀମାନେ ଚୁପଚାପ ଠିଆ ହେଇ ସମ୍ମାନ ଗ୍ରହଣ କରନ୍ତି। ନହେଲେ ବାକି 364 ଦିନ ତ କାହାଣୀ ଓଲଟା ଥାଏ, ଆପଣମାନେ ତ ଜାଣିଛନ୍ତି। ତାପରେ କାମ ସରିଲା, ମୁଁ ବି ପୁରା କ୍ଳାନ୍ତ ହେଇ ଶାନ୍ତିରେ ଶୋଇପଡ଼ିଲି। କିଛି ସମୟ ପରେ ସ୍ୱାମୀ ଆସି ଧୀରେ କହିଲେ, ଚାଲ, ଏତେ କଷ୍ଟ କରିଛ, ଲସି ପିଇବାକୁ ଯିବା। ବାସ୍, ଲସି ଶବ୍ଦଟା କାନରେ ବାଜିଲା କି ନାହିଁ, ମୋ ଭିତରେ କେଉଁଠି ଲୁଚି ରହିଥିବା ଶକ୍ତି, ଏନର୍ଜି ପୁରା ଗ୍ଲୁକୋଣ୍ଡି ଡି ଭଳି ଫେରିଆସିଲା। ଆଖିରୁ ନିଦ ଗାୟବ, ଦେହରୁ କ୍ଳାନ୍ତି ଗାୟବ। ମୁଁ ଆଉ ମୋ ଝିଅ ମାତ୍ର 2 ମିନିଟରେ ସୁପରଫାଷ୍ଟ ସ୍ପିଡରେ ରେଡି ହେଇ ଧାଇଁଲୁ ଲସି ପିଇବାକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ଅମୃତ। ଖରାରେ ପୋଡ଼ି ଜଳି ଯାଇଥିବା ଆତ୍ମାକୁ ପୁରା ଶାନ୍ତି ମିଳିଗଲା। ସାବିତ୍ରୀ ବ୍ରତର ପରିଶ୍ରମ ସାର୍ଥକ ହେଇଗଲା। ଆପଣମାନଙ୍କର ସାବିତ୍ରୀ ବ୍ରତ କେମିତି କଟିଲା ଆଉ କାହା କାହା ସ୍ୱାମୀ ଆଳୁ ସିଝା ବନିଥିଲେ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।